ରସାୟନ ନାଁରେ ବିଜେଡି ମିଛ ପ୍ରଚାରର ଖୋଲୁଛି ପୋଲ୍। ଉତ୍ତର ଓଡ଼ିଶାର ମତ୍ସ୍ୟଚାଷୀଙ୍କୁ ମିଳୁନି ସରକାରୀ ସୁବିଧା, କେବଳ ନାଁକୁ ଅଛି ମାଛ ଜାଆଁଳ ଉତ୍ପାଦନ କେନ୍ଦ୍ର, କିନ୍ତୁ ଜାଆଁଳ ପାଇଁ ପଶ୍ଚିମବଙ୍ଗ ଉପରେ ହିଁ ନିର୍ଭର କରୁଛି ଓଡ଼ିଶା। କ୍ଷତି ସହୁଛନ୍ତି ମାଛଚାଷୀ, ମଝିରେ ମାଲାମାଲ ହେଉଛନ୍ତି ଦଲାଲ। ଦୁର୍ଦ୍ଦିନରେ ବାଲେଶ୍ୱରର ମତ୍ସ୍ୟଚାଷୀ, ନିଜ ଜିଲ୍ଲାରେ ମାଛ ଜାଆଁଳ ଉତ୍ପାଦନ କେନ୍ଦ୍ର ରହିଛି, ମାଛ ଚାଷୀଙ୍କ କାମରେ ଆସୁନାହିଁ। ଚାଷୀ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ମାଛ ଜାଆଁଳ କିଣି ଚାଷ କରୁଛନ୍ତି। ଚାଷୀଙ୍କ କହିବା କଥା, କୌଣସି ସୁବିଧା କି ପ୍ରୋତ୍ସାହନ ଦେଉନାହାନ୍ତି ରାଜ୍ୟ ସରକାର, ଆଉ ଏହାର ଫାଇଦା ଉଠାଉଛନ୍ତି ଦଲାଲ। ଚାଷୀଙ୍କୁ ଲୁଟି ମାଲେମାଲ ହେଉଛନ୍ତି ଦଲାଲ। ଆମେ କଲିକତାରୁ ସେଠି ଟିକେ ଶସ୍ତା ପଡ଼େ ବୋଲି ସେଠୁ ଆଣେ ଆଉ, ଆଉ ଯଦି ବାଲେଶ୍ୱର ବି ସେମିତିକା କିଛି ବଡ଼ ଧରଣର ହୁଏ, ମାନେ ମାଛ ଜାଆଁଳ ମିଳେ, ତାହେଲେ ଆମେ ବି ଏଠୁ ନେଇତେ ଶସ୍ତା ପଡ଼ନ୍ତା। ଏଇ ବର୍ଷା ଦିନରେ କେବଳ ଚାଷ କରୁଛି ଆଉ, ବନ୍ୟା ପାଣି ହେଲା ବେଳକୁ ସେ ବି ଚାଲିଯାଉଛି, ନଷ୍ଟ ହେଇଯାଉଛି। ଆମେ ଜାଆଁଳ ଆଣୁଛୁ, ଏଇଠୁ ବାଲେଶ୍ୱରରୁ ଆଣୁଛୁ, ଆଉ କଲିକତାକୁ ବି ଖବର ଦେଉଛୁ, ଜାଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କଲିକତାରେ ଟିକେ ଯେଉଁ ରେଟ୍ ଯଦି ଅଧିକା ହେଇଯାଉଛି, ତାହେଲେ ସେଇ ରେଟ୍ରୁ ଆମେ ଏଇ ବାଲେଶ୍ୱରର ଆଣିପାରୁଛେ। ଅଧିକା ରେଟ୍ରେ ବିକ୍ରି ହେବାର କାରଣ ଆଉ ତାଙ୍କର ଲଗେଜ୍ ଭଡ଼ାଟା ବେଶୀ ପଡ଼ିଯାଉଛି, ମାନେ ଭଡ଼ାଟା ପଡ଼ିଯାଉଛି ବୋଲି ତାଙ୍କର ଅଧିକା ଭଡ଼ା ଖର୍ଚ୍ଚ ବେଶୀ ଲାଗୁଛି ଆଉ। ଆମେ ଜାଆଁଳ ଏପଟ ତରଫରୁ ଆମର ବ୍ଲକ୍ରୁ ପାଉନାହୁଁ, ଆମେ ବେଙ୍ଗଲରୁ ଆଣୁ, ବେଙ୍ଗଲରୁ ମୋହନପୁର ଭୋଗରେଇ ବ୍ଲକ୍ ଆପଣଙ୍କର ବେଗୁନିଆ ଏବଂ ଆମର ବୁଡ଼ାଇ ଏଇଆଡ଼ରୁ ସବୁ ଆଣିକି ଆମେ ମାଛ ଚାଷ କରୁଛୁ। ସିଏ ତାଙ୍କ ସୁବିଧା ଅନୁସାରେ କେଇଟି କାହାକୁ ଦେଉଛନ୍ତି, ଆମେ ସବୁ ଲୋକ ଦିଅନ୍ତି, ଜଣେ କା ମାଧ୍ୟମରେ ଦିଅନ୍ତି, କେଇଟି କାହାକୁ ମାଧ୍ୟମରେ ଦିଅନ୍ତି, ଆମେ ସଠିକ୍ ସମୟରେ ପାଇପାରୁନୁ। ତେଣୁ ଆମର ସଠିକ୍ ସମୟରେ ଛାଡ଼ିବା ବା ସଠିକ୍ ସମୟ ମାନେ ଉତ୍ପନ୍ନ କରିବାକୁ ହେଲେ ବେଙ୍ଗଲ ସହିତ ଯୋଗାଯୋଗ ରଖିଛୁ, ସେଠୁ ଆଣିକି ଛାଡ଼ୁ। ସରକାରୀ ତଥ୍ୟ ଅନୁସାରେ 2023-24 ବାଲେଶ୍ୱର ସ୍ଥିତ ଦିଗି ରହିଣାଠାରେ ଥିବା ଜାଆଁଳ ଉତ୍ପାଦନ କେନ୍ଦ୍ରରେ 5 କୋଟି ଅଣ୍ଡା ଓ ଜାଆଁଳ ଉତ୍ପାଦନ କରାଯାଇଥିଲା, ସେଥିରୁ 3.5 କୋଟି ଜାଆଁଳ ବିକ୍ରି ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଅନୁସାରେ ସଚେତନତା ଅଭାବରୁ ସରକାରୀ କେନ୍ଦ୍ରରୁ ନ ନେଇ ପଡ଼ୋଶୀ ରାଜ୍ୟରୁ ଆଣୁଛନ୍ତି ଜାଆଁଳ। ଆମର ତ ଲାଷ୍ଟ 23-24 ଇୟର ଫାଇନାନ୍ସିଆଲ ଇୟରରେ ଆମର ଟାର୍ଗେଟ ଥିଲା ଅର୍ଲି ବ୍ରିଡିଂର 500 ଲକ୍ଷ ସ୍ପନ୍ ପ୍ରଡକ୍ସନ୍, ଆଉ ସିଜନାଲ ବ୍ରିଡିଂର 300 ଲକ୍ଷ ସ୍ପନ୍ ପ୍ରଡକ୍ସନ୍। ତ ଆମେ ଟାର୍ଗେଟ ତ ଆଚିଭ୍ କରିସାରିଥିଲୁ। ଲାଷ୍ଟ ଟାଇମ୍ ଯେଉଁଟା ଆମର ଷ୍ଟାର୍ଟ ହୋଇଥିଲା ଅର୍ଲି ବ୍ରିଡିଂ, ଏଇ ଫାର୍ମରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ହୋଇଥିଲା, ଆଗରୁ କେବେ ଟ୍ରାଏ ହୋଇନଥିଲା। ତ ଆମେ ସକ୍ସେସଫୁଲି ତାକୁ ଆଚିଭ୍ କରିଥିଲୁ, ବଟ୍ ଏଥିରୁ ବହୁତ ଜଣ ଆମର ଲାଷ୍ଟ ଟାଇମ୍ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ନେଇଥିଲେ ସିଡ୍, ଆଉ ତାଙ୍କର ବହୁତ ଭଲ ଗ୍ରୋଥ୍ ବି ହୋଇଥିଲା, ଭଲ କ୍ୱାଲିଟିର ଜାଆଁଳ ମିଳିଥିଲା। ତ ସେମାନେ ଏଇ ବର୍ଷ ବି ଇଣ୍ଟରେଷ୍ଟେଡ୍ ନେବା ପାଇଁ, ତ ଆମେ ଏବେ ଲୋକଙ୍କ ସହିତ ନିଜେ ବି କଣ୍ଟାକ୍ଟ କରୁଛୁ ଆଉ ତାଙ୍କୁ ଜଣାଇବା ପାଇଁ ଚେଷ୍ଟା। ପୂର୍ବରୁ ମାଛ ପାଇଁ ଅନେକାଂଶରେ ଆନ୍ଧ୍ର ଉପରେ ନିର୍ଭର କରୁଥିଲା ଓଡ଼ିଶା, ଏବେ ମାଛ ଜାଆଁଳ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ବାଲେଶ୍ୱର ଜିଲ୍ଲାରେ 50,000ରୁ ଅଧିକ ପରିବାରର ରୋଜଗାରର ମାଧ୍ୟମ ମାଛ ଚାଷ ଓ ବ୍ୟବସାୟ, ହେଲେ ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ଶୋଷଣର ଶିକାର ହେଉଛନ୍ତି ମତ୍ସ୍ୟଚାଷୀ। ବାଲେଶ୍ୱର ଜିଲ୍ଲାରେ ମାଛ ଜାଆଁଳ ଉତ୍ପାଦନର ବ୍ୟାପକ ଭିତ୍ତିଭୂମି ରହିଛି, କିନ୍ତୁ ତାପରେ ମଧ୍ୟ ଏବେ ବି ମାଛ ଚାଷୀମାନେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛନ୍ତି। ତେବେ ଇଏ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ ଯୋଜନାରେ ବିଭିନ୍ନ ମାଛ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ତାହା ବାସ୍ତବିକ କେଉଁଠି ଲାଭ ହେଉଛି, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟର୍କୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।